ଆଜିଠାରୁ ହିଁ ଦୂର କରିଦିଅ, ନଚେତ୍ ଏହା ଧୀରେ ଧୀରେ ତୁମକୁ ବରବାଦ କରିଦେବ। ସଫଳତାର ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ପରିଶ୍ରମର ଚାବିକୁ ଘୁରାଇବାକୁ ହିଁ ପଡ଼ିବ। ସ୍ୱପ୍ନ ଦେଖିଲେ କିଛି ବଦଳେ ନାହିଁ, ତାହାକୁ ପୂରଣ କରିବା ପାଇଁ କର୍ମ କରିବାକୁ ପଡ଼େ। ଜୀବନରେ କିଛି ବି ପାଇବା ପାଇଁ ପ୍ରଥମେ ନିଜକୁ ଜଗାଇବାକୁ ପଡ଼େ, କାରଣ ଯିଏ ଶୋଇ ରହିଛି ସେ କିଛି ବି ପାଇପାରିବ ନାହିଁ। ଯିଏ ତୁମ ଉପରେ ବିରକ୍ତ ତାକୁ ଛାଡ଼ିଦିଅ, କାରଣ ବୋଝ ହୋଇ କାହାର ସ୍ମୃତିରେ ରହିବା ଅପେକ୍ଷା ସ୍ମୃତିରେ ଏକ ଭଲ ସ୍ଥାନ ବନାଇବା ଭଲ। ଜୀବନ ବଞ୍ଚିବାକୁ ହେଲେ କଷ୍ଟ ତ ହେବ ହିଁ, ନଚେତ୍ ମରିବା ପରେ ତା ଜଲିବାର ଅନୁଭବ ମଧ୍ୟ ହୁଏ ନାହିଁ। ସମସ୍ତଙ୍କୁ ଖୁସି ରଖିବା ଏକ ଜୀବନ୍ତ ବେଙ୍ଗକୁ ତରାଜୁରେ ତାଉଳିବା ପରି କଷ୍ଟକର କାମ। ଗୋଟିଏକୁ ବସାଇଲେ ଆଉ ଗୋଟିଏ ଦେଇ ପଡ଼େ। ତେଣୁ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କର ନାହିଁ, ବରଂ ନିଜକୁ ଖୁସି ରଖିବା ଶିଖ। ଡରିବାର ଅଛି ତ ସେହି ଲୋକଙ୍କଠାରୁ ଡର ଯେଉଁମାନେ ଛଳନା କରନ୍ତି, ନା କି ସେହି ଲୋକଙ୍କଠାରୁ ଯେଉଁମାନେ ଯୁକ୍ତି କରନ୍ତି। ଯୁକ୍ତି କରୁଥିବା ବ୍ୟକ୍ତି ସ୍ପଷ୍ଟବାଦୀ, କିନ୍ତୁ ଛଳନା କରୁଥିବା